निर्वाचन समय आसला नवीन को आउ एक वीडियो पूर्वरु फोन कॉल एवं लोकं नवीन का वीडियो कॉल मंदिर स्कूल निर्माण नहीं लोकों सह कथा हेले मुख्यमंत्री बर्ष बर्ष धरी न्याय अपेक्षार ममिता पिहू और परिभली झीर परिवार उठिला प्रश्न न्याय पर लोड़ुथिबा परिवार सह केबे कथा हे नवीन सोशल मीडिया रे छोड़ा जाइथिबा मुख्यमंत्री को ए नुआ वीडियो को नै पुणी चर्चा जेउथरे राज्यर विभिन्न स्थानरु लोकंक सह वीडियो कॉल रे कथा हेउछंती नवीन मंदिर तयारी होइछि किना स्कूल काम केते दूर गला से सबु कथा बुझिछंती मुखिया बड़ प्रसन्नतार सह लोकंक सह नवीन कथा होथिबा वीडियो रे देखा जाउछि सारा राज्य में निर्वाचनी माहौल सरगरम थिबा बेले बीजेडी खेलछि एही वीडियो गेम राज्यवासीक सह वीडियो कॉल रे कथा होई नवीन भलमंद बुझुथिबा देखाइबा कु चेष्टा करा जायछि आपन रो मंदिर रो काम चलीछि मंदिर काम सारे सही जायछि बढ़िया मंदिर आइछि 5G हमर पंजाब नाम को पूरा बहुत खुशी सर आपन रो 5G स्कूल का आउछि आज्ञा लोग माने खुशी पेला माने खुशी आज्ञा କିଛିଦିନ ତଳେ ଲୋକଙ୍କ ସହ ଏମିତି ଫୋନ ଯୋଗେ ନବୀନ କଥା ହେବାର ଭିଡିଓ ମଧ୍ୟ ଆସିଥିଲା କିନ୍ତୁ ପ୍ରକୃତରେ କଣ ଏମିତି ଲୋକଙ୍କ ଭଲମନ୍ଦ ବୁଝନ୍ତି ମୁଖ୍ୟମନ୍ତ୍ରୀ ଏମିତି କଥା ହୁଅନ୍ତି ସାଧାରଣ ଲୋକଙ୍କ ସହ ଏ ସମ୍ପର୍କରେ କଣ କହୁଛନ୍ତି ନ୍ୟାୟ ପାଇଁ ଲଢେଇ ପରିବାରର ସଭାପତି ଆସନ୍ତୁ ଶୁଣିବା ମୁଁ ଗୋଟିଏ କଥା ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି ଯେ ଆମେ ଓଡ଼ିଶା ରାଜ୍ୟର ନରହତ୍ୟା ନାରୀ ଦୁଷ୍କର୍ମ ଏବଂ ଶିଶୁ ଅପହରଣ ଭଳି ଜଘନ୍ୟ ମାମଲାରେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ନ୍ୟାୟ ମାଗୁଛୁ ଏବଂ ନ୍ୟାୟ ପାଇଁ ସାରା ରାଜ୍ୟରେ ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି ଆମେ ସଂଗ୍ରାମ କରୁଛୁ ମୁଖ୍ୟମନ୍ତ୍ରୀ ଥରଟିଏ ପାଇଁ ଆମ ସାଙ୍ଗରେ କଥା ହେଇଛନ୍ତି କି ଆଜି ପର୍ଯ୍ୟନ୍ତ କାହିଁକି ଏ ବାବଦରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି ମହଙ୍ଗା ଡବଲ ମର୍ଡରରେ ପିହୁ ନିଖୋଜ ମାମଲା ବର୍ଷ ପରେ ବର୍ଷ ପୀଡ଼ିତ ପରିବାରଙ୍କୁ ମିଳୁନାହିଁ ନ୍ୟାୟ ବାରମ୍ବାର ଆନ୍ଦୋଳନ କରିଛନ୍ତି ଧାରଣା ଦେଇଛନ୍ତି ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାର ଆଖିରେ ଲୁହ ମନରେ କୁହ ମିଳିତ ବିକ୍ଷୋଭ କରି ବାରମ୍ବାର ଜଣାଇଛନ୍ତି ପ୍ରତିବାଦ କିନ୍ତୁ ନ୍ୟାୟ ତ ଦୂରର କଥା ଦିନେ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ବି ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ବା ତାଙ୍କ ସରକାର ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ତାଙ୍କୁ ଭେଟିବାକୁ ଯିବାକୁ ଚାହୁଁଥିବା ପୀଡ଼ିତ ପରିବାରର ସଦସ୍ୟଙ୍କୁ ଜବରଦସ୍ତ ଅଟକ ରଖିଥିଲା ପୁଲିସ୍ ଯେ ଜଣେ ଫୋନ୍ଟା ଲାଉଡ୍ ସ୍ପିକର ଦେଇକରି କି କାନରେ ଦେଇକି କଥା ହୁଏନି ଇଏ କେବଳ ଦେଖେଇବା ପାଇଁ ଏବଂ ନିଜକୁ ବିଜ୍ଞାପିତ କରିବା ପାଇଁ ଯିଏ କେବେ ବି ତାଙ୍କ ମନ୍ତ୍ରୀଟେ ମଧ୍ୟ ତାଙ୍କୁ ଭେଟିବାର ସୁଯୋଗ ପାଏ ନାହିଁ ଏବଂ ମାନେ କ'ଣ ନିଷ୍ପତ୍ତି ହେବ ଏ କଥା ବା କ୍ୟାବିନେଟ୍ରେ ଯେଉଁଭଳି ଭାବରେ ସମୟ ଦେବା କଥା ଏବଂ ଡିସ୍କସନ୍ କଥା ହୁଏ ନାହିଁ ତେଣୁ ଆଜି ନିର୍ବାଚନ ଆସୁଛି ବୋଲି ସିଏ ଫୋନ୍ରେ କଥା ହେବା ଏବଂ ତାଙ୍କ ନାଁରେ ତ ଲୋକେ କହୁଛନ୍ତି ଭିଡ଼ିଓ ମୁଖ୍ୟମନ୍ତ୍ରୀ ଇଏ ଭିଡ଼ିଓରେ ଦେଖାଯାଆନ୍ତି ଭିଡ଼ିଓରେ କୁହନ୍ତି ଇଏ ବାସ୍ତବରେ ନବୀନ ନିବାସରୁ ବାହାରନ୍ତି ନାହିଁ ଇଏ କଥା ମଧ୍ୟ ଲୋକେ ଅନୁଭବ କଲେଣି ଏବଂ ଇଏ ଗୁମାସ୍ତା ଶାସନ ଦ୍ୱାରା ଇଏ ଭାବୁଛନ୍ତି ରାଜ୍ୟ ଶାସନ କରିବେ ଆଉ ଇଏ ଭିଡ଼ିଓରେ ଦେଖାଇଦେଲେ ଆଉ ମୋବାଇଲରେ ଲାଉଡ଼ ସ୍ପିକର ଦେଇ କଥା ହେଇଗଲେ ଯେ ଲୋକଙ୍କ ମନ କିଣିବେ ତାହା ନୁହଁ ଲୋକେ ଜାଣିଲେଣି ଏବଂ ଲୋକେ ତା'ର ପ୍ରତି ଜବାବ ଦେବେ ଏବେ ପ୍ରଶ୍ନ ନିର୍ବାଚନ ସମୟରେ ଲୋକଙ୍କ ସହ ଫୋନ୍ ଯୋଗେ କଥା ହେଉଥିବା ମୁଖ୍ୟମନ୍ତ୍ରୀ ନ୍ୟାୟ ପାଇଁ ଲଢ଼େଇ ପରିବାରର ଦୁଃଖ ଶୁଣିବେ କି ପୀଡ଼ିତ ପରିବାର ସହ କଥା ହେବେ କି ନବୀନ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।